ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ସମ୍ପର୍କ ଥିବା ଅଭିଯୋଗରେ ଗିରଫ ହୋଇଥିବା ଡିଆର୍ଡିଓ ବୈଜ୍ଞାନିକଙ୍କୁ ନେଇ ହେବାରେ ଲାଗିଛି ନୂଆ ନୂଆ ଖୁଲାସା। ସମ୍ପୃକ୍ତ ବୈଜ୍ଞାନିକଙ୍କୁ ହନିଟ୍ରାପ୍ ମାଧ୍ୟମରେ ଫସା ଯାଇଥିଲା। ସୋସିଆଲ ନେଟୱର୍କିଂ ସାଇଟ୍ ମାଧ୍ୟମରେ ଦୁଇ ଜଣ ଯୁବତୀଙ୍କ ଜାଲରେ ଫସି ଯାଇଥିଲେ ଯୁବ ବୈଜ୍ଞାନୀ। ଆଉ ଦେଶର ସୁରକ୍ଷା ସହିତ ଜଡ଼ିତ ବହୁ ଗୁପ୍ତ ତଥ୍ୟ ଶତ୍ରୁଙ୍କୁ ଦିଆଯାଉଥିବା କୁହାଯାଉଛି। ଏବେ ତାଙ୍କୁ ପଚରାଉଚରା ପାଇଁ ତିନିଦିନିଆ ଟ୍ରାନ୍ଜିଟ୍ ରିମାଣ୍ଡ ନେଇଛି ଏଟିଏସ୍। ଦେଶ ସୁରକ୍ଷାରେ ବଡ଼ ସଙ୍କଟ। ଡିଆର୍ଡିଓରେ ଆଇଏସ୍ଆଇ ଏଜେଣ୍ଟ ବ୍ରହ୍ମୋସ୍ର ଡାଟା ଲିକ୍, ବ୍ରହ୍ମୋସ୍ର ତଥ୍ୟ ଲିକ୍ କରିଥିବା ବୈଜ୍ଞାନିକଙ୍କ ଗିରଫଦାରୀ ପରେ ଏବେ ସାରା ଦେଶରେ ସୃଷ୍ଟି ହୋଇଛି ହଇଚଇ। ମିଲିଟାରୀ ଇଣ୍ଟେଲିଜେନ୍ସ ଠାରୁ ସୂଚନା ପାଇ ସୋମବାର ସକାଳେ ନାଗପୁରରେ ପହଞ୍ଚିଥିଲା ଉତ୍ତରପ୍ରଦେଶ ଏଟିଏସ୍ର ଟିମ୍ ଆଉ ନାଗପୁର ପୋଲିସ ସହ ମିଶି ଅଭିଯୁକ୍ତ ବୈଜ୍ଞାନିକଙ୍କୁ ଗିରଫ କଲା। ଏବେ ମାମଲା ନେଇ ଯେଉଁ ସୂଚନା ମିଳିଛି ସେ ଅନୁସାରେ ପୁରା ମାମଲା ହନିଟ୍ରାପ୍ରେ ଫସିଥିବା ବିଏସ୍ଏଫ୍ ଯବାନଙ୍କ ଗିରଫଦାରୀ ସହ ଜଡ଼ିତ। ବିଏସ୍ଏଫ୍ ଯବାନଙ୍କ ଫେସବୁକ୍ରୁ ନିଶାନ୍ତଙ୍କ ବାବଦରେ ସୂଚନା ମିଳିଲା। ଫେସବୁକ୍ ମାଧ୍ୟମରେ ନିଶାନ୍ତଙ୍କୁ ଜବ୍ ଅଫର୍ ଦେଇ ଫସାଇଲେ ଦୁଇ ଜଣ ଯୁବତୀ। ଦୁଇ ଜଣ ଯୁବତୀଙ୍କର ଫେସବୁକ୍ ଆଇଡି ନକଲି ଆଉ ଆଇପି ଆଡ୍ରେସ୍ ଥିଲା ପାକିସ୍ତାନର। ନିଶାନ୍ତଙ୍କ ଲ୍ୟାପ୍ଟପ୍ରୁ ଅନେକ ସମ୍ବେଦନଶୀଳ ସୂଚନା ମିଳିଛି। ବହୁ ବୈଜ୍ଞାନିକ ବି ସୁରକ୍ଷା ସଂସ୍ଥାଗୁଡ଼ିକର ରାଡାର୍‌ରେ ଅଛନ୍ତି। କାନପୁରର ଡିଏମ୍ଏସ୍ଆର୍ଡି ଲ୍ୟାବ୍ର ଦୁଇ ଜଣ ବୈଜ୍ଞାନିକଙ୍କ ଉପରେ ବି ସନ୍ଦେହ ରହିଛି। ପୁରା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବାରେ ଲାଗି ପଡ଼ିଛନ୍ତି ସୁରକ୍ଷା ଏଜେନ୍ସି। ଇସ୍ ବ୍ୟକ୍ତି କା ନାମ ନିଶାନ୍ତ ଅଗ୍ରୱାଲ ହେ ଔର ୟେ ଇଞ୍ଜିନିୟର ହେ ଏକ ଡିଫେନ୍ସ ପ୍ରୋଜେକ୍ଟ ମେ। ଇସ୍କେ ବାଦ ମେ ହମନେ ଚେକ୍ କିୟା କି କ୍ୟା ଫେସବୁକ୍ ସେ ୱାକଇ ମେ ଏଭିଡେନ୍ସ ହେ ପାକିସ୍ତାନ ବେସ୍ ଆଇଡି ସେ ଇସ୍କେ ଚାଟ କରନେ କି ତୋ ୱୋ ଏଭିଡେନ୍ସ ବି ପାଇ ଗଈ। ଏବେ ଆପଣଙ୍କୁ ପୁଣି ଥରେ କହୁଛୁ କ'ଣ ଏହି ପୁରା ମାମଲା। ମହାରାଷ୍ଟ୍ର ନାଗପୁରରେ ଥିବା ଦେଶର ସବୁଠାରୁ ବଡ଼ ସୁରକ୍ଷା ପ୍ରତିଷ୍ଠାନ ଡିଆର୍ଡିଓରେ ଆଇଏସ୍ଆଇର ଗୁପ୍ତଚର ଥିବା ନେଇ ହେଲା ଖୁଲାସା। ଉତ୍ତରପ୍ରଦେଶ ଏଟିଏସ୍ ଓ ମହାରାଷ୍ଟ୍ର ପୋଲିସ ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ କଲେ ଆଉ ପାକିସ୍ତାନୀ ଗୁଇନ୍ଦା ସଂସ୍ଥାର ଏଜେଣ୍ଟକୁ ଗିରଫ କରାଯାଇଥିବା କୁହାଗଲା। ଗିରଫ ବୈଜ୍ଞାନିକଙ୍କ ପୁରା ପରିଚୟ ହେଲା। ତାଙ୍କ ନାଁ ନିଶାନ୍ତ ଅଗ୍ରୱାଲ, ଯିଏ ନାଗପୁରସ୍ଥିତ ଡିଆର୍ଡିଓର ବ୍ରହ୍ମୋସ୍ ୟୁନିଟ୍ରେ କାମ କରୁଥିଲେ। ତାଙ୍କ ବିରୋଧରେ ରହିଛି ବ୍ରହ୍ମୋସ୍ କ୍ଷେପଣାସ୍ତ୍ରର ସୂଚନା ଲିକ୍ କରିଥିବା ଅଭିଯୋଗ। ପାକିସ୍ତାନ ସହ ଆମ ଦେଶର ସମ୍ପର୍କ ଏବେ ଅତ୍ୟନ୍ତ ତିକ୍ତ ରହିଥିବା ବେଳେ ବ୍ରହ୍ମୋସ୍ ସହ ସମ୍ପର୍କିତ ସୂଚନା ଲିକ୍ ହେବା ଖୁବ୍ ବିପଦପୂର୍ଣ୍ଣ ପ୍ରମାଣିତ ହୋଇପାରେ। कितना डैमेज इन्होंने किया, किस तरह की इन्फॉर्मेशन इनके इनको मिल रही थी, क्या ये सेंसिटिव इन्फॉर्मेशन एक्सेस कर पा रहे थे या वैसे ही छोटी मोटी इन्फॉर्मेशन लीक कर रहे थे। गुप्तचर अभियोग रे गिरफ वैज्ञानिक निशांत अग्रवाल का नाम खूब प्रतिभाशाली वैज्ञानिकों को भीतर आसुथिला। तंकु 2017-18 यंग साइंटिस्ट सम्मान रे सम्मानित भी करा जैथिला और से प्रोडक्शन डिपार्टमेंट रे 40 जन सदस्यों को टीम को मैनेज करूथिले। ଏବେ ଆପଣଙ୍କୁ କହି ରଖୁଛୁ ଯେ କାହିଁକି ଅନ୍ୟ ଦେଶ ପାଇଁ ବ୍ରହ୍ମୋସ୍ର ସୂଚନା ଏତେ ଗୁରୁତ୍ୱପୂର୍ଣ୍ଣ। ବ୍ରହ୍ମୋସ୍ ହେଉଛି ମଧ୍ୟମ ଦୂରଗାମୀ କ୍ରୁଜ୍ ମିସାଇଲ୍। ଆକାଶ, ଭୂମି ଓ ସମୁଦ୍ରରୁ ଏହାକୁ ନିକ୍ଷେପ କରାଯାଇପାରିବ। ଏହା ବିଶ୍ୱର ସବୁଠାରୁ ଦ୍ରୁତ କ୍ରୁଜ୍ ମିସାଇଲ୍। ଏହା ରୁଷିଆ ଓ ଡିଆର୍ଡିଓର ମିଳିତ ପ୍ରୋଜେକ୍ଟ। ସୁରକ୍ଷା ଏଜେନ୍ସିଙ୍କ କହିବା ଅନୁସାରେ ଗୁପ୍ତଚର କାମକୁ ନିଶାନ୍ତ ଏକୁଟିଆ କରିବା ସମ୍ଭବ ନୁହେଁ। ଏହି ମାମଲାରେ ଆହୁରି ଗିରଫଦାରୀ ହୋଇପାରେ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।